ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ମାନେ ବୋଉ ଆମର କି ପୂଜା କରୁଛନ୍ତି। ତ ସବୁଆଡ଼େ ଏ ପୂଜାଟା ନାହିଁ, କିନ୍ତୁ ଆମ ଏପଟେ ମୁଁ ବି ଜାଣିନଥିଲି। ବୋଉ ଆମର ଆମର ଏଇଟା ଯେଉଁ ଅଲଣା ମହାଦେବଙ୍କୁ ଅଲଣା ଶାଗ ବଢ଼ା ହୁଏ। ଯେଉଁ କୌଣସି ଜିନିଷ ଯଦି ହଜିଯାଇଥିବ, ତ ମାନସିକ କରିବ ଠାକୁରଙ୍କୁ କି ଶାଗ ଭଜା ବାଢ଼ିବି ବୋଲି, ତ ଜିନିଷଟା ମିଳିଯାଏ। ଯେଉଁଥିପାଇଁ କି ଆମର ସୋମବାରିଆ ଦେଖି ବୋଉ ଯଦି କିଛି ମାନସିକ ରଖିଥିବେ ଆଉ ପୂରଣ ହେଇଥିବ, ସେଥିପାଇଁ କି ସୋମବାରିଆ ଦେଖିକି ଶାଗ ଭଜା ଅଲଣା ଭାଜିକି ତାକୁ ବାଢ଼ନ୍ତି। ଆଉ ଏଇଟା ଆମର ସେଇ ପୂଜା ହେଉଛି। କେବେ କିଛି ହେଇଛି, ଯେଉଁଥିପାଇଁ କି ବୋଉ ମାନସିକ ରଖିଲେ, ଦେଇନାହାନ୍ତି। ଆଜି ସୋମବାର, ତ ସେଥିପାଇଁ ସେ ଆଜି ଶାଗ ଭଜା ବାଢ଼ୁଛନ୍ତି। ଦେଖନ୍ତୁ, ଆମର କେମିତି ଶାଗ ଭଜା ହଉ। ମାନେ ଏଇଟା କୁଆଡ଼େ ଅଛି କି, ମୁଁ ବି ଠାକୁରଙ୍କୁ ବି କେବେ ଦେଖିନି, କିନ୍ତୁ ଶୁଣିଛି। ତ ମୁଁ ବି ତ ଏମିତି ଯେତେବେଳେ ଯାହା ଜିନିଷ ହଜିଯାଏ, ମୁଁ ବି ମାନସିକ ରଖିଦିଏ ଆଉ ବୋଉ ବାଢ଼ି ଦିଅନ୍ତି ଆମ ପାଇଁକି। ଆଉ ତେଣୁ ଆଜି ଦିଦିଙ୍କର, ବଡ଼ ଦିଦିଙ୍କର, ସାନ ଦିଦିଙ୍କର ଯାହା ଯେଉଁଠି ମାନସିକ ଥିଲା, ବୋଉ ସାତଟା ପତ୍ର ବାଢ଼ି ଦେଇଛନ୍ତି। କିନ୍ତୁ ସବୁବେଳେ ବାଢ଼ି ପାରୁନି, ଏକାଥରେ ଭାଜି ପାଞ୍ଚ ଛଅଟା ବାଢ଼ିଦେବି। ମାନସିକ ରହିଲେ ଭଲ ନୁହଁ, ସେଥିପାଇଁ ସମସ୍ତଙ୍କ ମାନସିକରେ ବୋଉ ଏକା ହିଁ ବାଢ଼ି ଦିଅନ୍ତି, ଆମକୁ ବାଢ଼ିବାକୁ ପଡ଼େ ନା। ସେଥିପାଇଁ ଛଅ ସାତଟା ପତ୍ର ବୋଉ ଆଜି ମାନସିକ ପତ୍ରରେ ବାଢ଼ିଛନ୍ତି। ଦେଖନ୍ତୁ, ଆଉ କେଉଁ ଆଡ଼େ ପୂଜା ହେଉଅଛି, କମେଣ୍ଟରେ ଜଣାଇବେ।